ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my first mini vlog. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆସନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଆମେ ଆଜି ଆସିଥିଲୁ ମେଳା ବୁଲିବାକୁ। ଆମ ରୁମ୍ ପାଖରେ ଗୋଟେ ମେଳା ଲାଗିଥିଲା, ଆମେ ସେଠି ଯାଇଥିଲୁ ବୁଲିବାକୁ। ଆଉ ସେଠି ଯାଇକି ଆମ ମନ କାହିଁକି ଦୁଃଖ ହେଲା, ଆସନ୍ତୁ ଦେଖିବା। ଆମେ ଯାଇଥିଲୁ ଗୋଟେ ମେଳା ବୁଲିବାକୁ। ସେଠି ବହୁତ ସାରା ଫଟୋ ଫ୍ରେମ୍ ବିକ୍ରି ହେଉଥିଲା ଆଉ ସେଠି ବହୁତ ସୁନ୍ଦର ଲାଗୁଥିଲା ଏ ଫଟୋ ଫ୍ରେମ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୋର ବି ମନ ହେଲା ନେବା ନାଗି ସେଇଟା। ହେଲେ ଆମେ ସେଇଟା ଆଣିଲେ ଆମ ଘରକୁ ତ ନେଇକି ଯାଇପାରିବୁନୁ, ତ ସେଥିଲାଗି ଆମେ ଆଣିଲୁନୁ। ବହୁତ ମନ ଦୁଃଖ ହେଲା ବହୁତ ସାରା। ଆଉ ବହୁତ ସବୁ ଷ୍ଟଲ୍ ବି ପଡ଼ିଥିଲା ଆହୁରି। ତ ଏଠି ଷ୍ଟଲ୍ ଲାଗିଥିଲା, ଏଠି ଷ୍ଟଲ୍ ପଡ଼ିଥିଲା। ମୋତେ ସେ ଷ୍ଟଲ୍ ସବୁ ଭଲ ଲାଗିଲାନି। ଆଉ ଏଠି ବହୁତ ସାରା ସୁଜ୍ ପଡ଼ିଥିଲା। ମୋତେ ସୁଜ୍ରୁ ଗୋଟେ ଭଲ ଲାଗିଲା, ମୁଁ ସେଥିରୁ ଗୋଟେ ଆଣିଲି। ଆଉ ଏଠି ଆହୁରି ସାରା ବି ଷ୍ଟଲ୍ ଲାଗିଥିଲା, ବହୁତ ସାରା ପଡ଼ିଥିଲା ଷ୍ଟଲ୍। ଆମେ ସେଠି ବି ଯାଇଥିଲୁ ବୁଲିବାକୁ। ସେଠି ବି ଏଠି ଦେଖିଲୁ ଆଚାର ପଡ଼ିଥିଲା, 120 ପ୍ରକାର ଆଚାର। ଆଉ ସେ ଚାଖିବାକୁ ବି ଦେଉଥିଲେ କେମିତି କ'ଣ ଟେଷ୍ଟ ହେଇଛି। ତ ସେଥିରୁ ବି ଆମେ ଆଣିଲୁ। ଏଠି ଗାଜର, ଅଁଳା, ସଜନା ଛୁଇଁ, ଚେରି, ବହୁତ ସାରା ଆଚାର ପଡ଼ିଥିଲା। ମୁଁ ବି ଦେଖିଲି, ଆପଣମାନଙ୍କୁ ବି ଦେଖେଇଦେଲି। ଏଠି ଚକୋଲେଟ୍ ପଡ଼ିଥିଲା ସବୁ। ଆଉ ଏଠି ଚିପ୍ସ ପଡ଼ିଥିଲା, ଏମିତିକି ପନିପରିବା ଚିପ୍ସ ପଡ଼ିଥିଲା, କଞ୍ଚା କଦଳୀ ଚିପ୍ସ। ଏଠି ଚକୋଲେଟ୍ ବିକ୍ରି ହେଉଥିଲା। ମୋତେ ଭଲ ଲାଗିଲା ଗୋଟେ ଚକୋଲେଟ୍, ଛୋଟବେଳର ମୁଁ ଦେଖିଥିଲି, ଯେମିତିକି କମଳାର ଚକୋଲେଟ୍ ଛୋଟବେଳେ ବିକ୍ରି ହେଉଥିଲା। ସେ ଚକୋଲେଟ୍ ମୋତେ ଭଲ ଲାଗିଲା, ମୁଁ ସେ ଚକୋଲେଟ୍ ଆଣିଲି। ବହୁତ ସାରା ରେଟ୍ ଅଧିକ ଏଠି। ବହୁତ ସାରା 50 ଟଙ୍କିଆ ହରେକ ମାଲ ପଡ଼ିଥିଲା, ବହୁତ ଭଲ ବି ପଡ଼ିଥିଲା। ମୁଁ ସେଥିରୁ କିଛି ଆଣିଲି ଆମ ଘର ପାଇଁ ସାମାନ। ଏଠି ବହୁତ କିଛି ପଡ଼ିଥିଲା, ମୁଁ ଦେଖୁଥିଲି। ଆହୁରି କିଛି ବି ଷ୍ଟଲ୍ ପଡ଼ିଥିଲା, ସେଥିରେ ବୁଲି ବୁଲିକି ଆମେ ଦେଖୁଥିଲୁ। ଏଠି ବହୁତ ସାରା ଲିପଷ୍ଟିକ୍ ପଡ଼ିଥିଲା। ମୋତେ ଭଲ ଲାଗିଲା ଗୋଟେ ଲିପଷ୍ଟିକ୍, ମୁଁ ଆଣିଲି। ଆହୁରି ବି ଷ୍ଟଲ୍ ପଡ଼ିଥିଲା, ଆମେ ବୁଲିକି ଦେଖୁଥିଲୁ। ଏଠି ବହୁତ ସାରା ନେକଲେସ୍ ଆଉ ଚୁଡ଼ା ପଡ଼ିଥିଲା, ମୁଁ ଦେଖୁଥିଲି। ଏଠି ବହୁତ ସାରା ବହୁତ ଡିଜାଇନ୍ ପଡ଼ିଥିଲା, ଓଲ୍ଡ ଡିଜାଇନ୍। ଏଠି ବହୁତ ସାରା ପଡ଼ିଥିଲା ଇୟରିଂ, ମୁଁ ବି ଆଣିଲି ଗୋଟେ। ଏଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ଛୋଟ ପିଲାଙ୍କ ଖେଳନା, ବ୍ୟାଗ୍। ଆଉ ଏଠି ଆମେ ବୁଲିକି ଦେଖୁଥିଲୁ। ଦେଖିଲା ପରେ ଆମେ ଏଠି କାଠର କିଛି ପଡ଼ିଥିଲା, ସେଠି ବି ଦେଖିଲୁ। ବୋଇଲେ ଭଲ ଲାଗିଲାନି, ଆଣିଲୁନୁ। ତ ଯାଇଛୁ ମାନେ କିଛି ତ ଗୋଟେ ଖାଇବୁ। ତ ଏଠି ଗୋଟେ ପିଜ୍ଜା ଖାଇଲୁ। ପିଜ୍ଜା ଖାଇସାରିକିନି ଆମେ କିଛି ଫଟୋ ବି ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ସେଥିଲାଗି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଆଉ ଅପେକ୍ଷା